ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ କିଛି ଘଣ୍ଟା ପରେ ପାଳନ କରାଯିବ ଦେଶର 75ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ପୂର୍ବରୁ ବର୍ତ୍ତମାନ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ସ୍ୱାଧୀନତା ଦିବସର ପ୍ରସ୍ତୁତି ସମୟରେ ଗ୍ୟାଲିୟର୍ର ମହାରାଜାବାଡ଼ା ସ୍ଥିତ ନଗର ନିଗମ କାର୍ଯ୍ୟାଳୟରେ ତିରଙ୍ଗା ବା ଜାତୀୟ ପତାକା ଲଗାଇବା ସମୟରେ ହାଇଡ୍ରୋଲିକ୍ ମେସିନ୍ ଭାଙ୍ଗିଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏଥିରେ ଅନ୍ୟ 3 ଜଣ ଆହତ ହୋଇଥିଲା ବେଳେ ସେମାନଙ୍କୁ ଚିକିତ୍ସା ଲାଗି ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। ଏହାସହ ମୃତକଙ୍କ ପରିବାରକୁ ମଧ୍ୟ ସମବେଦନା ଜଣାଯାଇଛି। ନିଶ୍ଚିତ ଭାବରେ ଆମେ କହିପାରିବା ବହୁତ ବଡ଼ ଦୁର୍ଘଟଣା, କାରଣ ଆଉ କିଛି ଘଣ୍ଟା ପରେ ଭାରତ ବନେଇବ 75ତମ ସ୍ୱାଧୀନତା ଦିବସ, କିନ୍ତୁ ତା ପୂର୍ବରୁ ହିଁ ଏମିତି ଦୁଃଖଦ ଦୁର୍ଘଟଣା ଘଟିଯାଇଛି, ଯାହାଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ତିରଙ୍ଗା ପତାକା ଲଗାଇବା ସମୟରେ ମଧ୍ୟପ୍ରଦେଶର ଗ୍ୟାଲିୟରରେ ଏମିତି ଦୁର୍ଘଟଣା ଘଟିଛି, 3 ଜଣଙ୍କର ମୃତ୍ୟୁ ହୋଇଛି। ଯେଉଁଠି କହୁଥିଲା ହାଇଡ୍ରୋଲିକ୍ ମେସିନ୍ ଯାହା କୁହାଯାଉଛି ତ ଭାଙ୍ଗି ଯାଇଥିଲା, ଯାହାଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ତା ସହିତ ମଧ୍ୟ ଆମେ କହିପାରିବା 3 ଜଣ ଆହତ ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ ପ୍ରକାଶ କରିଛନ୍ତି, ଯାହା ଏହାସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି।